नमस्कार माधव टेलीविजन रो न्यूज टाइम को आपन मन को स्वागत करू छी मुमरन मई खबर आरंभ करिया पूर्वरु प्रथमे बड़ खबर बालेश्वर जिल्ला रे आरंभ होला बीजेपी रो निर्वाचनी प्रचार विजय रो मंत्र फुंकिले दल रो स्टार प्रचारक बैजंत पंडा अबकारी विभाग पक्षरु चढ़ो हजारे लीटर रु ऊर्ध देशी मद भर्ती पिकअप जबत ड्राइवर फेरार श्रीनिक्स इंजीनियरिंग कॉलेज पक्षरु कंप्यूटर साइंस विभाग शेष वर्ष छात्र छात्री मानंकु विदायकालीन संवर्धना प्रदान कसापलठारे अनुष्ठित हेला बीजेपी रो मिश्रण पर्व सदर विधायक प्रार्थी मदन मोहन दत्तंकु समर्थन जणाई दलरे सामिल हेले अन्य दलर बहु नेता एवं कर्मी बर्तमान संपूर्ण खबर चलित साधारण निर्वाचन रे अन्यान्य प्रमुख राजनैतिक दल तुलना रे प्रार्थी तालिका घोषणा रे आगरे थिबा बीजेपी बालेश्वर जिले रे प्रथम प्रचार कार्यक्रम आरंभ करिछि आयोजित विजय संकल्प समावेश रे दलर स्टार प्रचारक पूर्वतन सांसद बैजंत पंडा जोग दे राज्य रे परिवर्तनर हावा बहुछि बोली कहिथिले दीर्घ 19 वर्ष धरि ओडिसा रे क्षमतासीन थिबा बीजेडी सरकार राज्य को बहु पछकु नै जाइछि बोली श्री पंडा कहिथिले एठी नारी ओ शिशु असुरक्षित होइ पडिथिबा बेले केवल मदुआ एवं गुंडांकु नैछि चालिछि सरकार वर्धित बेकारी समस्या ओडिसार युवकंकु बाहर राज्य रे दादन खटिबाकु बाध्य करिछि केन्द्रर नरेन्द्र मोदी सरकारंक विकासधारा को ओडिसा रे प्रवाहित करिबा हि आम समस्तंकर लक्ष्य हेबा उचित देशरे मोदी को पुणि थरे प्रधानमंत्री पदरे आचिन करिबा सहित राज्य रे शासन व्यवस्थार परिवर्तन पई श्री पंडा समवेत जनता को आह्वान देथिले मु विषय दल संपर्क थिले भारतीय ओडिसा रे शासन एवं 19 वर्ष लगातार करि आसुछि किंतु गत बहुत किछि वर्ष हला से दल बिगड़ी जाइछे ନିର୍ଯାତନା ଶିଶୁ ମାନଙ୍କ ଉପରେ ହିଂସାକାଣ୍ଡ ଓଡ଼ିଶାରେ ଯେଭଳି ଆଗରୁ କେବେ ଦେଖାଯାଇନଥିଲା ଏବଂ ଶିଶୁ ମାନଙ୍କ ଉପରେ କାହିଁକିନା ଶାସକ ଦଳ ଗୁଣ୍ଡା ମାନଙ୍କୁ ପାଇଛି ବିଜୁ ଯୁବକ ବାହିନୀ ନାଁରେ ବିଜୁ ଗୁଣ୍ଡା ବାହିନୀ କରିକି ଲୋକମାନଙ୍କୁ ରାସ୍ତାରେ ନେତାମାନଙ୍କୁ ପଠାଉଛନ୍ତି ମହିଳାମାନଙ୍କୁ ଅପଦସ୍ତ କରୁଛନ୍ତି ମଦ ପିଇକି କି ପ୍ରକାର ହରକତ କରୁଛନ୍ତି ଆପଣ ସମସ୍ତେ ଜାଣିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ନାୟିକା ତଥା ବିଜେପି ନେତ୍ରୀ ଅନୁ ଚୌଧୁରୀ ଏହି ସମାବେଶରେ ଯୋଗଦେଇ ଓଡ଼ିଶାରେ ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ମିଶନ 120 ପୂରଣ ହେବାକୁ ଯାଉଛି ବୋଲି କହିଥିଲେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ବିଜେପି ଏକମାତ୍ର ବିକଳ୍ପ ହୋଇଥିବା ବେଳେ ରାଜ୍ୟରେ ଦୁର୍ନୀତିଗ୍ରସ୍ତ ସରକାରର ପରିବର୍ତ୍ତନ ଏକାନ୍ତ ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବାଲେଶ୍ୱର ଲୋକସଭା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିଲ୍ଲା ସଭାପତି ତଥା ବାଲେଶ୍ୱର ସଦର ବିଧାନସଭା ପ୍ରାର୍ଥୀ ମଦନ ମୋହନ ଦତ୍ତ ରେମୁଣା ବିଧାୟକ ତଥା ଚଳିତ ନିର୍ବାଚନର ଦଳୀୟ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ଏହି ସମାବେଶରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶଭିତ୍ତିକ ଶାସନକୁ ପୁନଃ ପ୍ରତିଷ୍ଠା ସହ
ଓଡ଼ିଶାରେ ପରିବର୍ତ୍ତନ ପାଇଁ ବିଜେପି ସରକାର ଗଠନ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲାରେ ଲୋକସଭା ପ୍ରାର୍ଥୀଙ୍କ ସମେତ ବିଜେପିର ସମସ୍ତ ବିଧାୟକ ପ୍ରାର୍ଥୀ ନିଶ୍ଚିତ ଭାବେ ବିଜୟ ଲାଭ କରିବେ ବୋଲି ସେମାନେ ଦମ୍ଭୋକ୍ତି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଳର ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, କ୍ଷେତ୍ରୀୟ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ବିପିନ ବିହାରୀ ଦାସ, ଜିଲ୍ଲା କୃଷକ ମୋର୍ଚ୍ଚା ପ୍ରଭାରୀ ଶୁଭଙ୍କର ମହାପାତ୍ର, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ସହପ୍ରଭାରୀ ଅଜୟ ମିଶ୍ର, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ଶେଖର ପଣ୍ଡା, କ୍ୟାପ୍ଟେନ୍ ଭାସ୍କର ମଲ୍ଲିକ, ବିପିନ ମାରାଣ୍ଡି, ସରିତା ଗିରି, ଭୋଳାନାଥ ପାତ୍ର, ପରଶୁରାମ ପରିଡ଼ା, କାର୍ତ୍ତିକ ଗିରି, ବିକାଶ ପାଢ଼ୀ, ଶୁଭେନ୍ଦୁ ମହାପାତ୍ର, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ, ନଳିନୀ ମହାପାତ୍ର ପ୍ରମୁଖ ଦଳୀୟ କର୍ମକର୍ତ୍ତା ଏହି ସମାବେଶରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ରେମଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ବହୁ କର୍ମୀ ଏବଂ ସମର୍ଥକ ଏହି ସମାବେଶରେ ଯୋଗ ଦେଇଥିଲେ। ପୁରୁଣା ବାଲେଶ୍ୱରରୁ ସୋର ଓ ଭଦ୍ରକ ଅଞ୍ଚଳକୁ ଚାଲାଣ ବେଳେ ଚୋରା ଦେଶୀ ମଦ ଭର୍ତ୍ତି ଏକ ପିକଅପ୍ ଭ୍ୟାନ୍କୁ ଅବକାରୀ ବିଭାଗ ସଦର ଟିମ୍ ଜବତ କରିଛି। ଦେଶୀ ମଦ ଭର୍ତ୍ତି ଏହି ପିକଅପ୍ ଭ୍ୟାନ୍ ସୋର ଓ ଭଦ୍ରକ ଯାଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ଅବକାରୀ ବିଭାଗ ସଦର ଟିମ୍ ସଲ୍ଟ ରୋଡ଼ରେ ସୋମବାର ରାତିରେ ପେଟ୍ରୋଲିଂ ଜାରି ରଖିଥିଲା। ସଦର ଅବକାରୀ ଇନ୍ସପେକ୍ଟର ଅର୍ଜୁନ ମଲ୍ଲିକଙ୍କ ନେତୃତ୍ୱରେ ଏହି ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ରାତି ପ୍ରାୟ 3 ସମୟରେ ସୋଲ୍ଟ ରୋଡ଼ରେ ଯାଉଥିବା OD01AA0732 ନମ୍ବର ଟାଟା ଏସି ପିକଅପ୍ ଭ୍ୟାନ୍କୁ ସେମାନେ ପିଛା କରିଥିଲେ। ତେବେ ଅବକାରୀ ଟିମ୍କୁ ଦେଖି ପିକଅପ୍ ଭ୍ୟାନ୍ର ଡ୍ରାଇଭର ଗାଡ଼ିଟିକୁ ସଲ୍ଟ ରୋଡ଼ର ଜୟଦେବ କସବା ଛକଠାରେ ଛିଡ଼ା କରାଇ ଦୌଡ଼ି ପଳାଇ ଯାଇଥିଲା। ଶେଷରେ କେବଳ ମଦ ଭର୍ତ୍ତି ଗାଡ଼ିଟିକୁ ଅବକାରୀ ଟିମ୍ ଜବତ କରିଥିଲା। ଏଥିରେ 1000 ଅଧିକ ଲିଟର ମଦ ଥିବା ଦେଖିବାକୁ ମିଳିଛି। ପୁରୁଣା ବାଲେଶ୍ୱର ଅଞ୍ଚଳରୁ ପ୍ରସ୍ତୁତ ଏହି ଦେଶୀ ରନ୍ଧା ମଦ ସୋର ଓ ଭଦ୍ରକ ଅଞ୍ଚଳକୁ ଚାଲାଣ କରାଯାଉଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅବକାରୀ ଅଧୀକ୍ଷକ ଶ୍ରୀ ରାଜେନ୍ଦ୍ର ଭୋତ୍ରାଙ୍କ ନିର୍ଦ୍ଦେଶ କ୍ରମେ ମୋର ଡାଇରେକ୍ଟ ସୁପରଭିଜନ ଇନ୍ସପେକ୍ଟରଙ୍କ ସଦର ରେଞ୍ଜ ଇନ୍ସପେକ୍ଟରଙ୍କ ସହିତ ମୁଁ ଏବଂ ମୋର ବିଭାଗୀୟ କର୍ମଚାରୀମାନଙ୍କ ସହିତ ରସାଳପୁର ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଉକ୍ତ ଟାଟା ଏସି ଗାଡ଼ିଟି ଆମ୍ଭମାନଙ୍କୁ ଅନତି ଦୂରରୁ ଦେଖିକିରି ଗାଡ଼ିଟି ଅଟକାଇ ଦେଇକରି ଉକ୍ତ ଗାଡ଼ିରୁ ସେମାନେ ଫେରାର ହୋଇଥିଲେ ଏବଂ ଉକ୍ତ ଗାଡ଼ିକୁ ଜବତ କରି ଆମେ ଆଣିଛେ। ଏ ବାବଦରେ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ପ୍ରାୟ 1000 ଉର୍ଦ୍ଧ ହେବ। ଇଏ ଉକ୍ତ ମଦ ସବୁ ପୁରୁଣା ବାଲେଶ୍ୱରରୁ ଭଦ୍ରକ ଆଡ଼କୁ ଯାଉଥିଲା। ସଦର ଏସ୍ଆଇ ଶେଖ୍ ଆସିକ୍ ଅଲ୍ଲି, ଏଏସ୍ଆଇ ବ୍ରଜମୋହନ ମଲ୍ଲିକ, ରାମଚନ୍ଦ୍ର ମହାନ୍ତି, ପ୍ରଭାସ କୁମାର ମହାନ୍ତି, ଧୀରେନ୍ ସିଂ, ମିନତୀ ପରିଡ଼ା, ସନ୍ତୋଷ ବେହେରା ପ୍ରମୁଖ ଏହି ଚଢ଼ଉରେ ସାମିଲ ହୋଇଥିଲେ। ମାଧବ ଟେଲିଭିଜନର ନ୍ୟୁଜ୍ ଟାଇମ୍ରେ ବର୍ତ୍ତମାନ ସମୟ ହୋଇଛି ଏକ ବିରତିର। ବିରତି ପରେ ଜାରି ରହିବ ଅନ୍ୟାନ୍ୟ ଖବର। ଆପଣ ଦେଖୁଛନ୍ତି ମାଧବ ଟେଲିଭିଜନ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବାଲେଶ୍ୱରର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜର କମ୍ପ୍ୟୁଟର ସାଇନ୍ସ ବିଭାଗର ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି।
କଲେଜ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଡକ୍ଟର ଯଶୋବନ୍ତ ମହାନ୍ତି ପୌରୋହିତ୍ୟ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଛାତ୍ରଛାତ୍ରୀମାନେ ସଫଳ କ୍ୟାରିୟର ନିର୍ମାଣ ପାଇଁ ବିଭିନ୍ନ କ୍ଷେତ୍ରରେ ନିୟୋଜନ ହେବାକୁ ଥିବାବେଳେ ପ୍ରତ୍ୟେକ ସମୟରେ କଲେଜ ତଥା ବାଲେଶ୍ୱରର ସମ୍ମାନ ଅକ୍ଷୁଣ୍ଣ ରଖିବାକୁ ଡକ୍ଟର ମହାନ୍ତି ପରାମର୍ଶ ଦେଇଥିଲେ। ଏହି ଅବସରରେ କଲେଜର ଦ୍ୱିତୀୟ ଏବଂ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। କଲେଜର କମ୍ପ୍ୟୁଟର ସାଇନ୍ସ ବିଭାଗ ମୁଖ୍ୟ ଇଞ୍ଜିନିୟର ସୌରଭ କୁମାର ଗିରି ସଫଳତା ପ୍ରାପ୍ତିର ବିଭିନ୍ନ ଦିଗ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କମ୍ପ୍ୟୁଟର ସାଇନ୍ସ ବିଭାଗ ଅଧ୍ୟାପକ ଇଞ୍ଜିନିୟର ଦୀପକ ପରିଡ଼ା, ଇଞ୍ଜିନିୟର ବିଶ୍ୱଦୀପ ପଣ୍ଡା, ଇଞ୍ଜିନିୟର ଅଚ୍ୟୁତ ରାଉତ, ଆଲ୍ଫା ସରିତା ଦାସ, ବୈଦ୍ୟନାଥ ବାରିକ, ପ୍ରଦୀପ୍ତ ପ୍ରଧାନଙ୍କ ସମେତ ପାର୍ଥ, ଦେବାଶିଷ, ସ୍ମୃତିରେଖା, ସୋନାଲିକା, ପ୍ରୀତି, ପ୍ରଜ୍ଞାସିନୀ, ଚିତ୍ତରଞ୍ଜନ ପ୍ରମୁଖ ଛାତ୍ରଛାତ୍ରୀମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ଅନ୍ତର୍ଗତ କଷାଫଳ ପଞ୍ଚାୟତରେ ବିଜେଡି ଏବଂ କଂଗ୍ରେସ ଦଳର ଶତାଧିକ କର୍ମୀ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ଜିଲ୍ଲା ସଭାପତି ତଥା ବାଲେଶ୍ୱର ସଦର ବିଜେପି ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତଙ୍କ ପୌରୋହିତ୍ୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ କଷାଫଳ ପଞ୍ଚାୟତର ଲକ୍ଷ୍ମୀକାନ୍ତ ଗିରି, ନୀଳକଣ୍ଠ ଗିରି, ବିଶ୍ୱନାଥ ହାତୀ, ସୁଶାନ୍ତ ଗିରି, ଅଶ୍ୱିନୀ କୁମାର ରାଉତ, ନକୁଳ କୁମାର ବାରିକ, ହିମାଂଶୁ ରାଉତ, ଗଗନ କୁମାର ଖଣ୍ଡା, ଚନ୍ଦନ କୁମାର ପାତ୍ର, କମଳ ରାଉତ, ରାଜେଶ ରାଉତ, ନନ୍ଦଦୁଲାଲ ପାତ୍ର, ସପନ କୁମାର ଖଣ୍ଡା, କୁଶଚରଣ ବାରିକ, ନବକୁମାର ବାରିକ, ବିଶ୍ୱଜିତ ଖଣ୍ଡା, ରଣଜିତ ଖଣ୍ଡା, ମହେଶ୍ୱର ମଣ୍ଡଳ, ସୁଶାନ୍ତ ଗିରି, ସୁଧାଂଶୁ ବାରିକ, ଗୋକୁଳି ବାରିକ, ଉଦୟ କୁମାର ବାରିକ, ସୁଶୁରନ ପାତ୍ର, ଦୀପକ ରାଉତ, ଜଗନ୍ନାଥ ଦାସ, ଅନୁପମ ପଣ୍ଡା, ସୃଷ୍ଟିଧର ମଣ୍ଡଳ, ଚନ୍ଦନ ସାନ୍ତରା ପ୍ରମୁଖଙ୍କ ସମେତ ବହୁ କର୍ମୀ ବିଜେପିରେ ଯୋଗଦାନ କରିଥିଲେ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକାରୀ ଯୋଜନା ଓ ଆଦର୍ଶକୁ ସ୍ୱୀକାର କରି ବିଜେଡି ଅତ୍ୟାଚାରରେ ଅତିଷ୍ଠ ବହୁ ନେତା ଏବଂ କର୍ମୀ ବିଜେପିରେ ଯୋଗଦାନ କରିଥିବା ଶ୍ରୀ ଦତ୍ତ ଏହି ଅବସରରେ କହିଥିଲେ। ସମସ୍ତଙ୍କ ଯୋଗଦାନ ଆଗାମୀ ଦିନରେ ଦଳକୁ ଶକ୍ତିଶାଳୀ କରିବା ସହିତ ନିର୍ବାଚନରେ ମିଶନ 120କୁ ସଫଳ କରିବାରେ ସହାୟକ ହେବ ବୋଲି ଶ୍ରୀ ଦତ୍ତ ପ୍ରକାଶ କରିଥିଲେ। ବିଜେଡିର ତୃଣମୂଳ ସ୍ତରର ଗ୍ରାମୀଣ ନେତାମାନଙ୍କ ବିଜେଡି ଦଳ ଛାଡ଼ିବା ଏହା ହିଁ ସୂଚାଉଛି ଯେ ଗ୍ରାମୀଣ ଲୋକମାନେ ବିଜେଡି ସରକାରଙ୍କଠୁ ମୁହଁ ମୋଡ଼ିବା ଆରମ୍ଭ କରିଛନ୍ତି ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ପ୍ରଭାରୀ ତଥା ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଲୋକନାଥ ଭୂୟାଁ, ମୁକୁନ୍ଦ ଆଦିକ, ଅମଲ କୁମାର ମଣ୍ଡଳ, ବାଦଲ କୁମାର ପାତ୍ର, ସତ୍ୟଜିତ ଜେନା, ରାଜେନ୍ଦ୍ର ସିଂ, ପ୍ରଭାତ ବେହେରା, ଗୁରୁପଦ ପାତ୍ର, ମନ୍ମଥ ବେହେରା, ରାଧାଶ୍ୟାମ ମହାନ୍ତିଙ୍କ ସମେତ ସମସ୍ତ ବୁଥ ସଭାପତି ଓ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଖବର ଶେଷ କରିବା ପୂର୍ବରୁ ବଡ଼ ଖବର ପୁଣି ଥରେ। ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହେଲା ବିଜେପିର ନିର୍ବାଚନୀ ପ୍ରଚାର। ବିଜୟର ମନ୍ତ୍ର ଫୁଙ୍କିଲେ ଦଳର ଷ୍ଟାର ପ୍ରଚାରକ ବୈଜୟନ୍ତ ପଣ୍ଡା। ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ, ହଜାରେ ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଭର୍ତ୍ତି ପିକଅପ୍ ଜବତ, ଡ୍ରାଇଭର ଫେରାର। ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜ ପକ୍ଷରୁ କମ୍ପ୍ୟୁଟର ସାଇନ୍ସ ବିଭାଗ ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ। କଷାଫଳଠାରେ ଅନୁଷ୍ଠିତ ହେଲା ବିଜେପିର ମିଶ୍ରଣ ପର୍ବ। ସଦର ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତଙ୍କୁ ସମର୍ଥନ ଜଣାଇ ଦଳରେ ସାମିଲ ହେଲେ ଅନ୍ୟ ଦଳର ବହୁ ନେତା ଏବଂ କର୍ମୀ। ମାଧବ ଟେଲିଭିଜନ ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି ରହୁଛି। ନମସ୍କାର।